ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଅବସରରେ ପୁରୁଷୋତ୍ତମପୁର ସହରରେ ପ୍ରତିଷ୍ଠିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଶନିଦେବ ଓ ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ ସ୍ଥାପନ ସାଙ୍ଗକୁ 108 ରୁଦ୍ରାଭିଷେକ ସହ 108 ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଏଥିଲାଗି ସମଗ୍ର ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭୋର ସକାଳୁ ବିଭିନ୍ନ ରୀତିନୀତି ପ୍ରକାରେ ସ୍ୱପ୍ନେଶ୍ୱରଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ରୁଦ୍ରାଭିଷେକ ଓ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପଣ୍ଡିତ ଭାବେ ବେଳାସପୁର ଗ୍ରାମର ପଣ୍ଡିତ ବିଶାରଦ ସୀମାଞ୍ଚଳ ତ୍ରିପାଠୀ ଓ ବିଜୟ ତ୍ରିପାଠୀ ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 130 ଜଣ ପଣ୍ଡିତ ବ୍ରାହ୍ମଣ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଏହି ଦାୟିତ୍ୱରେ 108 ଜଣ କର୍ତ୍ତା ରହିଥିଲେ। ବିଶ୍ୱର କଲ୍ୟାଣ ସହ ପୁରୁଷୋତ୍ତମପୁର ଅଞ୍ଚଳର ମଙ୍ଗଳ ଲାଗି ସ୍ୱପ୍ନେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏଭଳି ଏକ ଦିନାତ୍ମକ ରୁଦ୍ରାଭିଷେକ କାର୍ଯ୍ୟକ୍ରମ କରାଯାଇଛି। ଏହି ରୁଦ୍ରାଭିଷେକ ସହ ହୋମଯଜ୍ଞ ଅନ୍ନଯଜ୍ଞମାନ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତ ଆସି ସ୍ୱପ୍ନେଶ୍ୱରଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।